ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆମାନଙ୍କର ବା ଆମ ଓଡ଼ିଶାରେ 12 ମାସରେ 13 ପର୍ବ। କାଲି ମୁଁ ଯାଇଥିଲି ସିମିଲିଗୁଡ଼ାର ଗୋଟେ ଜାଗାକୁ, ସେଠାରେ ପାଳନ କରାଯାଉଥିଲା ଅଗିରା ଉତ୍ସବ ବା ଅଗ୍ନି ଉତ୍ସବ। ମୁଁ ପ୍ରଥମ ଥର ପାଇଁ ଶୁଣିଥିଲି ଅଗିରା ଉତ୍ସବ ବା ଅଗ୍ନି ଉତ୍ସବ। ମୁଁ ସେଠି ନନାଙ୍କୁ ପଚାରି ବୁଝିଥିଲି ଏଇଟା କାହିଁକି ପାଳନ କରାହେଉଛି। ତ ଚାଲନ୍ତୁ ଦେଖିବି ଆପଣଙ୍କୁ ଅଗିରା ଉତ୍ସବ। ନନା ନମସ୍କାର, ଆପଣ ନାଁଟା? ପ୍ରଶାନ୍ତ କୁମାର ପଣ୍ଡା। ଆଚ୍ଛା ନନା, ଏ ପୂଜାଟା କେବେ ହୁଏ, କାହିଁକି ହୁଏ, କ'ଣ ଏ ପୂଜାର ନାଁଟା? ମାଘ ମାସ ପୂର୍ଣ୍ଣିମାର ଅଗ୍ନି ଉତ୍ସବ ଉତ୍ସବ କରାଯାଏ। ଶୀତଟା ଯାଉଛି ମାନେ ଯିବାକୁ ତାକୁ ଆମେ ଅଗ୍ନିଟାକୁ ଉତ୍ସବ କରାଯାଏ, ମାନେ ଶୀତ ଯିବା ପୂର୍ବରୁ କରାହୁଏ, ଏଇଟା କରାଯାଏ ତାଙ୍କୁ ଯିବାକୁ ଅଗ୍ନିକୁ ଆବାହନ କରି ଅଗ୍ନି ଉତ୍ସବ କରାଯାଏ, ଅଗ୍ନି ଉତ୍ସବ କୁହାଯାଏ। ଆଚ୍ଛା ମାଘ ମାସରେ ଅଗ୍ନି ଉତ୍ସବ। ଆଚ୍ଛା ଆଚ୍ଛା, ଏଇଟା ଓଡ଼ିଶା ସବୁଆଡ଼େ ହୁଏ, ଏଇଟା ସବୁଆଡ଼େ। ଆଚ୍ଛା କ'ଣ କହିଲେ, ଅଗ୍ନି ଉତ୍ସବ? ଅଗ୍ନି ଉତ୍ସବ ମାଘ ମାସରେ ହବ ନାଇଁ କି? କ'ଣ ତିଥି କ'ଣ ଆର? ପୂର୍ଣ୍ଣିମା ତିଥି, ମାଘ ମାସ ପୂର୍ଣ୍ଣିମାର ହବ। ମାଘ ମାସ ପୂର୍ଣ୍ଣିମା। ଆଚ୍ଛା ଚଗର ଦେଖ କ'ଣ ଏଇଟା, ଆପେଲ
ଦେଖ ଛାଡ଼େ ଜଣେ ଡୁଙ୍ଗା ଜଣେ ଦିଅ ଭୋଗ ଛାଡ଼ି ସବୁ ତୁମେ।